Welcome to Odisha ଆଦର୍ଶ ଶିକ୍ଷା। ଆଜି ଆମେ ପଢ଼ିବା ହସ ଖେଳ ଦ୍ୱିତୀୟ ଭାଗ, ପ୍ରଥମ ଶ୍ରେଣୀର ମନ ବଦଳିଲା ଏହି ବିଷୟଟି। ଫଗୁଣ ମାସ, ଭାରି ଖରା, ଫୁଲ ଫଲ ଭରା ବଣ। ଶିକାରୀଟିଏ ଧନୁଶର ଧରି ବଣକୁ ପଶିଲା। ବୁଲି ବୁଲି ଥକି ପଡ଼ିଲା। ଶିକାରଟିଏ ପାଇଲା ନାହିଁ। ତାକୁ ଭାରି ଶୋଷ ହେଲା। ଦେହ ହାତ ଥର ଥର ହେଲା। କଇଥ ଗଛ ତଳେ କଚାଡ଼ି ହୋଇ ପଡ଼ିଲା। ଦେଖନ୍ତୁ ପିଲାମାନେ, ଫଗୁଣ ମାସ, ଭାରି ଖରା। ଫଗୁଣ ମାସରେ ବହୁତ ଖରା ହୁଏ। ଫୁଲ ଫଲ ଭରା ବଣ, ବଣରେ ଫୁଲ ଫଲରେ ପରିପୂର୍ଣ୍ଣ ହୋଇଥାଏ। ଶିକାରୀଟିଏ ଧନୁଶର ଧରି ବଣକୁ ପଶିଲା। ଶିକାରୀଟିଏ କ'ଣ କଲା? ଧନୁଶର ଧରି ସେ ବଣ ଭିତରକୁ ବା ଜଙ୍ଗଲ ଭିତରକୁ ପଶିଲା। ବୁଲି ବୁଲି ଥକି ପଡ଼ିଲା। ସେ ବଣ ଭିତରେ ବୁଲି ବୁଲି ଥକି ପଡ଼ିଲା। ଶିକାରଟିଏ ପାଇଲା ନାହିଁ। ସେ କୌଣସି ବି ଶିକାର ପାଇଲା ନାହିଁ। ତାକୁ ଭାରି ଶୋଷ ହେଲା। ଶିକାରୀଟିକୁ ବହୁତ ଶୋଷ ହେଲା। ଦେହ ହାତ ଥର ଥର ହେଲା। ତାର ଦେହ ହାତ ଥର ଥର ହେଲା। କଇଥ ଗଛ ତଳେ କଚାଡ଼ି ହୋଇ ପଡ଼ିଲା। ସେ କ'ଣ କଲା? ଗୋଟେ କଇଥ ଗଛ ଥିଲା, ସେ ଗଛ ତଳେ କଚାଡ଼ି ହେଇ ପଡ଼ିଲା। ଶିକାରୀକୁ ଦେଖି ହାତୀ ମନରେ ଦୟା ଆସିଲା। ସେ ଶିକାରୀକୁ ଦେଖି ହାତୀ ମନରେ ଦୟା ଆସିଲା। ପାଣି ଆଣି ତା ଦେହ ଯାକ ପିଚକାରୀ କଲା। କିଏ? ହାତୀ ପାଣି ଆଣିକି ସେ ଶିକାରୀର ଦେହ ଯାକ ପିଚିକାରୀ କଲା। ଶିକାରୀ ଚେତା ଫେରି ପାଇଲା। ସେ ଶିକାରୀ ତାର ଚେତା ଫେରି ଆସିଲା। ହାତୀ ଆଡ଼କୁ ଚାହିଁଲା, ମାନେ ହାତୀକୁ ଦେଖିଲା। ହାତୀକୁ ଦେଖି ତାର ମନ ବଦଳି ଗଲା। ହାତୀକୁ ଦେଖିଲା ଆଉ ତାର ମନ ବଦଳିଗଲା। ସେ ଧନୁଶର ଫୋପାଡ଼ି ଦେଲା। ଯେଉଁ ଧନୁଶର ଶିକାରୀ ଧରିଥିଲା, ସେଇ ଧନୁଶରକୁ ସେ ଫିଙ୍ଗିଦେଲା। ଆସନ୍ତୁ ଅଭ୍ୟାସ ଜାଣିବା। 1 ନମ୍ବର, ଆସ କହିବା। 1ର କ, ଶିକାରୀର ଦେହ ହାତ କ'ଣ ହେଲା? ଶିକାରୀର ଦେହ ହାତ ଥର ଥର ହେଲା। ଖ ନମ୍ବର, ସେ କେଉଁ ଗଛ ମୂଲେ ପଡ଼ିଗଲା? କଇଥ ଗଛ ତଳେ ପଡ଼ିଗଲା। ଗ ନମ୍ବର, ଶିକାରୀ କାହିଁକି ଧନୁଶର ଫୋପାଡ଼ି ଦେଲା? ଶିକାରୀ କାହିଁକି ଧନୁଶର ଫୋପାଡ଼ି ଦେଲା? ହାତୀ ତା ଶୁଣ୍ଢରେ ପାଣି ଆଣିକି ତା ଦେହଯାକ ପିଚିକାରି କଲା ଏବଂ ଶିକାରୀଟି ଚେତା ଫେରି ପାଇଲା। ହାତୀକୁ ଦେଖି ତାର ମନ ବଦଳିଗଲା। ଦେଖନ୍ତୁ ପିଲାମାନେ, ଏମିତି ସବୁ ନମ୍ବର ନିଜେ କରିବ ଆଉ ଯେଉଁଟା ବୁଝି ନପାରିବ ଆମକୁ କମେଣ୍ଟ କରିକି ଜଣେଇବ।